ଷ୍ଟୋରିଟା ବହୁତ ଡିଫରେଣ୍ଟ ଆଣ୍ଡ ଆକ୍ସନ୍ ଅଛି ଡିଭୋସନ୍ ଅଛି ଯେମିତି ନାଁଟା ଶମ୍ଭୁ ଆଣ୍ଡ ତା ସହିତ ଲଭ୍ ବି ଅଛି ଫାଇନାଲି ଆଜି ଶମ୍ଭୁ ଫିଲ୍ମର ମୁହୂର୍ତ୍ତ ଅଛି ସରିଛି ମୁହୂର୍ତ୍ତ ଆଣ୍ଡ ଫିଲ୍ମ ବହୁତ ଜଲ୍ଦି ସୁଟିଂ ଆମେ ଆରମ୍ଭ କରୁଛୁ ଆଣ୍ଡ ଷ୍ଟୋରି ବିଷୟରେ ଯଦି କହିବି ଦିଲୀପ ସାର୍ଙ୍କ ସହିତ ପ୍ରଥମ ଥର କାମ କରୁଛି ମୁଁ ତାଙ୍କ ଟିମ୍ ସହିତ ପ୍ରଥମ ଥର କାମ କରୁଛି ଷ୍ଟୋରିଟା ବହୁତ ଡିଫରେଣ୍ଟ ଆଣ୍ଡ ଆକ୍ସନ୍ ଅଛି ଡିଭୋସନ୍ ଅଛି ଯେମିତି ନାଁଟା ଶମ୍ଭୁ ଆଣ୍ଡ ତା ସହିତ ଲଭ୍ ବି ଅଛି ତ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯେବେ ଫିଲ୍ମଟା ରିଲିଜ୍ ହେବ ଆଶା କରୁଛି ସମସ୍ତେ ହଲ୍ରେ ଯାଇକି ଦେଖିବେ।